ମୂଳା ପରଟା କରିବା ପାଇଁ ପ୍ରଥମେ ମୂଳାକୁ କାଟି ଧୋଇ ତାକୁ ଭଲ ଭାବେ କୋରି ଦିଅନ୍ତୁ। କୋରି ହେଇଗଲା ପରେ ତାକୁ ଚୁପୁଡ଼ି ଅଲଗା ଏକ ପ୍ଲେଟ୍ରେ ରଖିଦିଅନ୍ତୁ। ତାପରେ ସେଥିରେ ଦିଅନ୍ତୁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏବଂ କିଛି କଟା ହେଇଥିବା ଧନିଆ ପତ୍ର ଏବଂ କଞ୍ଚା ଲଙ୍କା। ତାକୁ ଦେଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଗୋଳେଇ ହେଇଗଲା ପରେ ଗୋଟେ କଡ଼େଇରେ କିଛି ତେଲ ଗରମ କରି ଜିରା ଫୁଟେଇ ସେଥିରେ ଗୋଳା ହେଇଥିବା ମୂଳାକୁ ଭଲ ଭାବେ ଭାଜି ଦିଅନ୍ତୁ। ଭାଜି ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ଆଣି ଅଟାକୁ ଚକଟି ଅଟାରୁ ଛୋଟ ଛୋଟ ବଲ୍ଟିଏ କରି ତାକୁ ପିଠାରେ ପୁର ଦେଲା ଭଳିଆ ଗୋଟେ ଗିନା କରିଦିଅନ୍ତୁ। ତାପରେ ସେଥିରେ ମୂଳା ଭଜାକୁ ପୂରେଇ ହାଲକା ହାଲକା ବେଲି ଦିଅନ୍ତୁ। ବେଲି ହେଇଗଲା ପରେ ତାକୁ ତାୱାରେ ଏପଟ ସେପଟ ତେଲ ଦେଇ ଭଲ ଭାବେ ସେକି ଦିଅନ୍ତୁ। ସେକି ହେଇଗଲା ପରେ ପ୍ରସ୍ତୁତ ହେଇଗଲା ଆମର ମୂଳା ପରଟା। ଏବେ ଖାଆନ୍ତୁ ଏବଂ ମଜା ନିଅନ୍ତୁ ମୂଳା ପରଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।